ନ୍ୟୁଜ୍ ଗୋଟେ ଆସିଯାଇଛି, ଆପଣ ଥମ୍ବନେଲ୍ ଦେଖିତେ ଜାଣିପାରୁଥିବେ। ଲେଖା ହେଇଛି ସମଗ୍ର ଶିକ୍ଷା ନିଯୁକ୍ତି ଆସିଯାଇଛି ନୋଟିଫିକେସନ୍। ତ ତା'ର ଏଲିଜିବିଲିଟି ରେଟ୍ କ'ଣ ବୟସ କେତେ, ଦରମା କେତେ, କେମିତି ଆପଣ ସିଲେକ୍ସନ୍ ନେବେ, କେମିତି ଆପଣ ଆପ୍ଲାଏ କରିବେ, ସବୁକିଛି ଆମେ ଡିଟେଲ୍ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ ଦେଖିବା। ଆପଣ ଯଦି ନ୍ୟୁ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ଅଛି, ତା'ର ଦରମା, ବୟସ ସବୁ ଗୋଟେ ଗୋଟେ କରି ଦେଖିବା। ତ ଏଇଟା ହେଉଛି ସମଗ୍ର ଶିକ୍ଷା, ଯେଉଁଟାକି ବଲାଙ୍ଗୀରରେ ଆପଣଙ୍କୁ ପୋଷ୍ଟିଂ ହେବ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ ସ୍କୁଲ୍ ଜବ୍ଟି। ସେଇଟା ଆପଣ ଅନଲାଇନ୍ କି ଅନଲାଇନ୍ କରିପାରିବେ ନାହିଁ, ଏଇଟା ଅଫଲାଇନ୍ରେ କରତେ ପଡ଼ିବ। ତ ଅଫଲାଇନ୍ରେ କେମିତି କରିବେ ମୁଁ କହିବି। ତା ଗୋଟେ ଏଠି ଲେଖାଯାଇଛି ସ୍ପିଡ଼ ପୋଷ୍ଟ ଆପଣ କରିପାରିବେ ଯାଇକିନା। ତ ତା ଆଡ୍ରେସ୍ ମୁଁ ଲାଷ୍ଟ ଭିଡ଼ିଓ ଲାଷ୍ଟରେ କହିବି, ସେଇଠି ଅଛି। ଆପଣ ସେଇ ଆଡ୍ରେସ୍ରେ ଆପଣଙ୍କ ଫର୍ମଟି ପଠାଇ ପାରିବେ। ତ କିଏ ସବୁ ଆପ୍ଲାଏ କରିପାରିବେ କହିଲେ, ଆପ୍ଲାଏ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ କରିପାରିବେ, ଯେଉଁଟାକି ଆପଣ ଓଡ଼ିଶା ଭିତରେ ହିଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ହେବ। ତ ଲାଷ୍ଟ ଡେଟ୍ ଆପଣ 19 ତାରିଖ ଅଛି, ତ ଜଲ୍ଦି ଆପଣ ଆପ୍ଲାଏ କରିଦେବେ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣ ଦେଖିବା ସେଇଟା ଆମେ। ତା'ର ପାର୍ଟ ଟାଇମ୍ ଟିଚର୍ ଆପଣ ହେବା ପାଇଁ ଚାହୁଁଛନ୍ତି ତାହେଲେ ଏଠି ଆପ୍ଲାଏ କରନ୍ତୁ। ଯେଉଁଟାକି ଆପଣ ସାଇନ୍ସ କି ମ୍ୟାଥ୍ ପଢ଼େଇବେ ଯଦି ତାହେଲେ ଆପଣ BSc କରିଥିବା ଦରକାର, କମ୍ପ୍ଲିଟ୍ କରିଥିବା ଦରକାର, ମାନେ +3 ଆପଣ ସାରିଥିବା ଦରକାର, ତାପରେ ସାଇନ୍ସରେ। ଆଉ ଯଦି ଆପଣ ଇଂଲିଶ ଟିଚର୍ ହେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ BA କରିଥିବା ଦରକାର, କି ଆପଣ ଇଂଲିଶ ଅନର୍ସରେ BA କରିବା ଦରକାର। ଏଇସବୁ ଅଛି, କିନ୍ତୁ 50% ମାର୍କ ଆପଣଙ୍କ ଥିବା ମିନିମମ୍ଟା। ସାଂସ୍କ୍ରିଟ୍ ହିନ୍ଦୀ ଥିଲେ ଆପଣଙ୍କୁ BA ୱିଥ୍ ସାଂସ୍କ୍ରିଟ୍ରେ କରିବାକୁ ପଡ଼ିବ। ୱାର୍ଡ଼େନ୍ ପାଇଁ ଆପଣଙ୍କୁ କମ୍ପ୍ଲିଟ୍ BA ବା BSc କରିଥିବେ, ୱିଥ୍ B.Ed କରିବାକୁ ପଡ଼ିବ। ଯଦି B.Ed କରିଥିବେ ତାହେଲେ ୱାର୍ଡ଼େନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ, ନହେଲେ କରିପାରିବେ ନାହିଁ। ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ମଧ୍ୟ ଥିବା ଦରକାର, ଯେଉଁଟାକି ଆପଣ ମିନିମମ୍ 2 years ଏକ୍ସପିରିଏନ୍ସ ଇନ୍ ଏଜୁକେସନ୍ ବା ହଷ୍ଟେଲ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣ ହଷ୍ଟେଲ୍ କି ହଷ୍ଟେଲ୍ ମ୍ୟାନେଜମେଣ୍ଟ 2 years ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବ ଆପଣଙ୍କୁ, ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ BCom କରିବାକୁ ପଡ଼ିବ। BCom ସହିତ ଆପଣ ଆକାଉଣ୍ଟିଂ ଆଣ୍ଡ କମ୍ପ୍ୟୁଟର ଟିକେ ନଲେଜ୍ ଥିବା ଦରକାର। ଏଗୁଲା ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଏବେ ଆମେ ଦେଖିବା ପୋଷ୍ଟ କ'ଣ ପୋଷ୍ଟ ହେଇଛି, କେତେ ପୋଷ୍ଟ ଭ୍ୟାକେନ୍ସି ଦେଖିବା। ପାର୍ଟ ଟାଇମ୍ ଟିଚର୍ ପାଇଁ ଆପଣଙ୍କର ସାଇନ୍ସ ପାଇଁ 8ଟି ଅଛି, ଇଂଲିଶ ପାଇଁ 3ଟି ଅଛି, ହିନ୍ଦୀ ସାଂସ୍କ୍ରିଟ୍ ପାଇଁ 4ଟି ପୋଷ୍ଟ ଅଛି, ୱାର୍ଡ଼େନ୍ ପାଇଁ 1ଟେ, ଆକାଉଣ୍ଟାଣ୍ଟ 7ଟି। ତ ଏଜ୍ ଲିମିଟ୍ କେତେ? ଆପଣ ଏଜ୍ ଲିମିଟ୍ ମିନିମମ୍ ଆପଣ 18 ବର୍ଷ, ମ୍ୟାକ୍ସିମମ୍ଟା 35 ବର୍ଷ ହେବା ଦରକାର। ସାଲାରୀ ଆପଣଙ୍କୁ କେତେ କ'ଣ ମିଳିବ? ଯଦି ଆପଣ ସାଇନ୍ସ ଟିଚର୍ ହେବେ ତାହେଲେ ଆପଣଙ୍କୁ 8,250 ଟଙ୍କା ମିଳିବ ପର୍ ମାସକୁ। ଯଦି ଆପଣ ଇଂଲିଶ ଟିଚର୍ ହେବେ ତାହେଲେ ଇଂଲିଶ ସାଂସ୍କ୍ରିଟ୍ ଆପଣ ସମସ୍ତଙ୍କୁ ସେମ୍ ମିଳିବ, କିନ୍ତୁ ୱାର୍ଡ଼େନ୍କୁ ଟିକେ ଅଧିକା ମିଳିବ, 23,292 ଟଙ୍କା ମିଳିବ। ଆକାଉଣ୍ଟାଣ୍ଟକୁ ହେଉଛି 15,125 ଟଙ୍କା ମିଳିବ ପର୍ ମନ୍ଥ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି ଆପଣ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ଅଛି ଆପଣଙ୍କର କ୍ୟାରିୟର୍ ମାର୍କ, ଯେଉଁଟାକି ଆପଣ +3ରେ ଯେଉଁ ମାର୍କ ଥିବ ସେଇ ଅନୁସାରେ ଆପଣଙ୍କୁ ଦିଆହେବ। ତାପରେ ରିଟେନ୍ ଟେଷ୍ଟ ଗୋଟେ ଦେବେ, ଯେଉଁଟାକି ଆକାଉଣ୍ଟାଣ୍ଟ ପାଇଁ। ଯଦି ଆପଣ ଆକାଉଣ୍ଟାଣ୍ଟ ଦେବେ ଆପଣଙ୍କ ପାଇଁ ରିଟେନ୍ ଟେଷ୍ଟ ଅଛି, ଆଉ ଭାଇବା ଟେଷ୍ଟ ଅଛି ୱାର୍ଡ଼େନ୍ ଆଉ ଆକାଉଣ୍ଟାଣ୍ଟ ବୋଥ୍। ତାପରେ ଲାଷ୍ଟ ଅଛି ଡକୁମେଣ୍ଟ ଭେରିଫିକେସନ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟ କରାହେବ, ସେଇ ଅନୁସାରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ପାଇଁ ଡାକା ହେବ। ତ ଆପ୍ଲିକେସନ୍ ଯଦି ଆପ୍ଲାଏ କରିବେ ତ ଆପଣଙ୍କ ପାଇଁ କିଛି ଫିସ୍ ନାହିଁ, ଏଇଟା ଆପଣ ସ୍ପିଡ଼ ପୋଷ୍ଟ କରିବେ। ତ କ'ଣ ଡକୁମେଣ୍ଟ ଦରକାର ହେବ ଦେଖି ଦିଅନ୍ତୁ। ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ +3ରେ ଯେଉଁ ସାର୍ଟିଫିକେଟ୍ ଥିବ ସେଇ ସାର୍ଟିଫିକେଟ୍ ଆପଣ ଦେବେ ଜେରକ୍ସ। ତାପରେ ହେଉଛି ରିସେଣ୍ଟ କଲର୍ ଫଟୋ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଯଦି ଆଉ
विथ एनी एक्सपीरियंस सर्टिफिकेट से एक्सपीरियंस सर्टिफिकेट देवे आप जो मागिचे जो वार्डन तो वार्डन तो आप एक्सपीरियंस सर्टिफिकेट देवा पड़ो। इम्पोर्टाट डेट देखा अलरेडी स्टार्ट हो गलानी तो आप 19 तारीख आप लास्ट डेट अच्छी। तो ये हूँ पोस्टाल आप स्पीड पोस्ट करेंगे ताले यहाँ हूँ तार एड्रेस जोटा कि आप डिस्ट्रिक्ट प्रोजेक्ट ऑफिसर और डिस्ट्रिक्ट प्रोजेक्ट ऑफिस समग्र शिक्षा बलांगीर आर्ट कॉलेज स्क्वायर पोस्ट राजेंद्र कॉलेज डिस्ट्रिक्ट बलांगीर यही पिनकोड अनुसार आप स्पीड पोस्ट करेंगे कले आपको सिलेक्शन आसो सर्ट लिस्ट है मैंने आपको इंटरव्यू में डाका हो। तो ये थी आपंकर फुल वीडियो। तो मो चैनल को सब्सक्राइब रखुँ एमती नुआ नुआ जॉब वैकेंसी आसले मुझे आपको अपलोड करी तो आपको जल्दी मिल पार। थैंक यू।